আজি অর্থাৎ জুলাই 1 তারিখ 2024 মସିହାରେ এলপিজি সিলিন্ডর মূল্য পরিবর্তন হয়েছে। মোদি সরকার 3.0 কার্যকাল আরম্ভ হেবা পরে এলপিজি হারে ଏହା ହେଉଛି ପ୍ରଥମ ପରିବର୍ତ୍ତନ। ଆଜି ଦିଲ୍ଲୀରେ ସିଲିଣ୍ଡର 30 ଟଙ୍କା ଶସ୍ତା ହେଇଛି। କଲିକତାରେ ଏହା 31 ଟଙ୍କା ଏବଂ ମୁମ୍ବାଇ ଚେନ୍ନାଇରେ ପ୍ରାୟ ସମାନ ରହିଛି। ଏଲପିଜି ଗ୍ୟାସ୍ର ମୂଲ୍ୟରେ ଏହି ପରିବର୍ତ୍ତନ କେବଳ ବ୍ୟବସାୟିକ ସିଲିଣ୍ଡରରେ ଘଟିଛି। ଘରୋଇ ସିଲିଣ୍ଡର ହାରରେ ପରିବର୍ତ୍ତନ ହୋଇନାହିଁ। ଏଲପିଜି ସିଲିଣ୍ଡର ଏହି ହାର ଇଣ୍ଡିଆନ୍ ଅଏଲରୁ ନିଆଯାଉଛି। କେଉଁ ମୂଲ୍ୟରେ ଏଲପିଜି ସିଲିଣ୍ଡର ଉପଲବ୍ଧ, ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦିଲ୍ଲୀରେ ଘରୋଇ ସିଲିଣ୍ଡର ମୂଲ୍ୟ 803 ଟଙ୍କା ଏବଂ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ 1676ରୁ 1646 ଟଙ୍କାରୁ ଖସି ଆସିଛି। କଲିକତାରେ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଆଜି ବିନା ପରିବର୍ତ୍ତନରେ 829 ଟଙ୍କାରେ ଉପଲବ୍ଧ ହେବ। 1900 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ଆଜିଠାରୁ 31 ଟଙ୍କା ହ୍ରାସ 1756 ଟଙ୍କାରେ ଉପଲବ୍ଧ ହେବ। ଚେନ୍ନାଇରେ ଆଜିଠାରୁ 1840 ଟଙ୍କା 50 ପଇସା ଦେବା ବଦଳରେ ବାଣିଜ୍ୟିକ ସିଲିଣ୍ଡର 1809 ଟଙ୍କା 50 ପଇସା ଉପଲବ୍ଧ ହେବ। ଏଠାରେ ଘରୋଇ ସିଲିଣ୍ଡର 818 ଟଙ୍କା 50 ପଇସାରେ ଉପଲବ୍ଧ ହେବ। ମୁମ୍ବାଇ ବିଷୟରେ କହିବାକୁ ଗଲେ ଏଠାରେ ଘରୋଇ ସିଲିଣ୍ଡର ମୂଲ୍ୟ ମାତ୍ର 802 ଟଙ୍କା 50 ପଇସା ରହିଛି, କିନ୍ତୁ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ପାଟନାରେ ଖଚୋଏ ସିଲିଣ୍ଡର କେଉଁ ହାରରେ ଉପଲବ୍ଧ? ବିହାରର ରାଜଧାନୀ ପାଟନାରେ ଆଜି 14.1 କିଲୋଗ୍ରାମ ଇଣ୍ଡୋନ୍ ଏଲପିଜି ସିଲିଣ୍ଡରର ମୂଲ୍ୟ 901 ଟଙ୍କାର ଉପଲବ୍ଧ। 1900 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର 1915.5 ଟଙ୍କାକୁ ଖସି ଆସିଛି। ଗୁଜରାଟ ଅହମ୍ମଦାବାଦରେ 1900 କିଲୋଗ୍ରାମ ନୀଳ ସିଲିଣ୍ଡର ବର୍ତ୍ତମାନ 1665 ଟଙ୍କାରେ ଉପଲବ୍ଧ ହେବ, ଯେଉଁଠାରେ 14 କିଲୋଗ୍ରାମ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 810 ଟଙ୍କା ହେବ। ଅଗଷ୍ଟ 2023ରୁ ରିଲିଫ୍। ଜୁନ୍ 1, 2023ରେ ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 1103 ଟଙ୍କା ଥିଲା। 30 ଅଗଷ୍ଟ 2023ରେ 200 ଟଙ୍କା ରିଲିଫ୍ ହୋଇଯାଇଥିଲା ଏବଂ ମୂଲ୍ୟ 903 ଟଙ୍କା ହୋଇଗଲା। 9 ମାର୍ଚ୍ଚ 2024ରେ ସିଲିଣ୍ଡର ପୁଣି ଥରେ 100 ଟଙ୍କା ଶସ୍ତା ହୋଇଗଲା। ଆଜିଠାରୁ ମୁମ୍ବାଇରେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 1598 ଟଙ୍କା ରହିଛି, ପାଖାପାଖି 1600 ଟଙ୍କା କହିବାକୁ କହିଲେ ଚଳେ। ଏହା ପୂର୍ବରୁ 1629 ଟଙ୍କାରେ ଉପଲବ୍ଧ ଥିଲା।